ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତ୍ରୀ ଅଭିଯୋଗ ଆଣିଛନ୍ତି, ତା ବିରୁଦ୍ଧରେ ଆମେ ଆପଣମାନଙ୍କ ଆଗରେ ସତ୍ୟ ଘଟଣା ରଖିବା ପାଇଁ ଚାହୁଁଛୁ। ଆମ ଆଦିବାସୀ ଅଞ୍ଚଳମାନଙ୍କରେ ଆପଣଙ୍କର ସାଧାରଣତଃ ଭାବରେ ଦେଖାଯାଇଥାଏ ବିଭିନ୍ନ ପ୍ରକାର ଖାଦ୍ୟ ସେମାନେ ଗ୍ରହଣ କରିଥାନ୍ତି, ଯଦିଓ ସେଇଟା ପରମ୍ପରା ନୁହେଁ କିନ୍ତୁ ବେଳେବେଳେ ସଉକରେ ଆପଣଙ୍କର ବିଭିନ୍ନ ଜିଲ୍ଲାମାନଙ୍କରେ ବିଭିନ୍ନ ପ୍ରକାର ଫୁଡ୍ ହ୍ୟାବିଟ୍ ସେଇଟା କରିଥାନ୍ତି, କିନ୍ତୁ ଦୁର୍ଭାଗ୍ୟଜନକ ସେଇଟା ଆପଣଙ୍କର କନ୍ଧମାଳ ଜିଲ୍ଲାରେ ବିଗତ ଦୁଇ ତିନି ଦିନ ତଳେ ଯେଉଁ ଘଟଣାଟି ଘଟିଛି ଦୁଃଖଦାୟକ, ସେଥିରେ ଦୁଇ ଜଣଙ୍କର ମୃତ୍ୟୁବରଣ ହୋଇଛି, ସେଥିପାଇଁ ମୁଁ ଦୁଃଖିତ। ସେଥିରେ ଦୁଇ ଜଣ ଯେଉଁ ବି ଅସୁସ୍ଥ ହୋଇଥିଲେ ତାଙ୍କୁ ବି କଟକ ଏସ୍ସିବି ମେଡ଼ିକାଲରେ ଭର୍ତ୍ତି କରାହୋଇଥିଲା, ସେଥିପାଇଁ ବି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଯତ୍ନବାନ ହୋଇଥିଲେ। ଆପଣମାନେ ଯାହା ବି ଅଭିଯୋଗ ଶୁଣୁଛନ୍ତି ଯେ ସରକାର ଦଳ ଚାଉଳ ଦେଉନି, ଅଖାଦ୍ୟ ଖାଉଛନ୍ତି, ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ସବୁବେଳେ ଦେଖୁଥିବେ ଏବେ ଆଡ଼ଭାନ୍ସରେ ଚାଉଳ ସମସ୍ତଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ଯେଉଁ ମୁଁ କହିଲି ଯେ ବେଳେବେଳେ ଏଇ ଯେଉଁ ଫୁଡ଼୍ ହ୍ୟାବିଟ୍ର କେତେବେଳେ ପଏଜନିଂ ହୋଇଯାଏ ସେଟାକୁ ଆପଣ କହିପାରିବେ ନାହିଁ। ଯଦି ଆମେ ଦେଖିବା ସେମିତି ରାୟଗଡ଼ାରେ 2016ରେ, ନବରଙ୍ଗପୁରରେ 2018ରେ ଏଇ ଆମ୍ବଟାକୁଆ ଖାଇକରି ମୃତ୍ୟୁବରଣ କରିଥିଲେ, ସେତେବେଳେ ବି ରାୟଗଡ଼ାରେ 3ଟି ଶିଶୁ, ନବରଙ୍ଗପୁରରେ ମଧ୍ୟ ହୋଇଥିଲା, କିନ୍ତୁ ସେତେବେଳେ ତ କାହିଁ ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ କାହିଁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇନଥିଲେ, ସେତେବେଳେ କାହିଁକି ତାଙ୍କର ଯୋଗାଣ ମନ୍ତ୍ରୀ ଇସ୍ତଫା ଦେଇନଥିଲେ, ତାଙ୍କୁ କାହିଁକି ଗିରଫ କରାହୋଇନଥିଲା, ଆଜି କାହିଁକି ଏସବୁ କ୍ୱେଶ୍ଚିନ୍ ଆସୁଛି। ତେଣୁ ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କ ଆଗରେ ମୁଁ ଦୃଢ଼ ନିନ୍ଦା କରୁଛି। ଯେଉଁ ବିଜୁ ଜନତା ଦଳର ନେତ୍ରୀ ଯେଉଁ ଅଭିଯୋଗ ଆଣିଛନ୍ତି ତାଙ୍କୁ ବରଂ ଏ କ୍ୱେଶ୍ଚିନ୍ ପଚରାଯିବା କଥା, ଇଏ ପ୍ରତି ଉତ୍ତର ମାଗିବା କଥା ଯେ ସେମାନେ କେମିତି ଆଦିବାସୀମାନଙ୍କ ପ୍ରତି ମାନେ ଅପରାଧ କାମ କରିବାକୁ ଯାଉଥିଲେ, ଯେ ତାଙ୍କର କେମିତି ଜମି ଜମା କେମିତି ବିକ୍ରିବଟା କରିବା ପାଇଁ ସେମାନେ ଯେଉଁ ମସୁଧା କରିଥିଲେ, ମାନେ ଆଦିବାସୀଙ୍କୁ ଆହୁରି କେମିତି ତଳି ତଳାନ୍ତ କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ, ସେଇଟା ସେମାନେ ଭୁଲି ଯାଇଛନ୍ତି। ତେଣୁ ଆଜିର ଏ ସାମ୍ବାଦିକ ସମୟରେ ବେଶୀ କିଛି କହିବାର ନାହିଁ, ସେଥିପାଇଁ ସରକାର ଯତ୍ନବାନ ଅଛି, ସରକାର ସମସ୍ତ ଆଦିବାସୀମାନଙ୍କ ପାଇଁ ସବୁବେଳେ ତାଙ୍କୁ କେମିତି ଆଗୁଆ କରାଯିବ, ତାଙ୍କୁ କେମିତି ଆଗକୁ ଅଣାଯିବ ସେ ବିଷୟରେ ଚେଷ୍ଟିତ। ତେଣୁ ବହୁତ ବହୁତ ଧନ୍ୟବାଦ ଆଜିର ଏ ସାମ୍ବାଦିକ ସମୟରେ, ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।